ଯେଙ୍କୁ ଟିନେଜ୍ ରେ ଲଭ୍ ହେଇଥିଲା ନା କେବେ ଟିନେଜ୍ ରେ ହେଇନି ମାନେ ସ୍କୁଲ ଟାଇମ୍ ରେ ବଛୁଛୁ ନା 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 ଜମା ବି ହେଇନି ନା ହବା ପଛର କାରଣ ହଉଛି ଫ୍ୟାମିଲି ଷ୍ଟ୍ରିକ୍ଟ ଥିଲେ ଦେନ୍ ସେକେଣ୍ଡ ଜିନିଷ ମୁଁ ସବୁ ଏତେ ଜିନିଷରେ ମାତି ଯାଇଥିଲି ଯେ ମୋତେ ଏଇସବୁ ଜିନିଷ କରିବାର ନଥିଲା ଏଣ୍ଡ ଦେନ୍ ଗୋଟେ ଜିନିଷ ଥାଏ ନା ସ୍କୁଲରେ ଗୋଟେ ଝିଅ ଥାଏ ଯୋଉ ଝିଅକୁ ସ୍କୁଲରେ ସବୁ ଝିଅ ଜେଲସ୍ କରନ୍ତି ଆଣ୍ଡ ସବୁ ଟିଚର ଭଲ ପାଆନ୍ତି ମୁଁ ଥିଲି ମୋ ସ୍କୁଲରେ ସେଇ ଝିଅଟା ଯାହାକୁ ସବୁ ଟିଚର୍ସ ବହୁତ ଭଲ ପାଉଥିଲେ ନମସ୍କାର ଜୟ ଜଗନ୍ନାଥ ଦିବ୍ୟା ଜ୍ୟୋତି ସାହୁ ସ୍କୁଲ ଡାଇରୀରେ ଦିବ୍ୟାଙ୍କର କ'ଣ ଭୂମିକା ଅଛି ଆଉ କେମିତି କେତେ ଆଦୃତ ହବ ଦର୍ଶକ ପାଇଁ ଦ ସ୍କୁଲ ଡାଇରୀ ହେଉଛି ଗୋଟେ ଏମିତି ମୁଭି ଯେଉଁଥିରେ ଆପଣ ଲଭ୍ ଷ୍ଟୋରି ଇମୋସନ୍ସ ଫ୍ରେଣ୍ଡସିପ୍ ବ୍ରୋକ୍ ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଛି ମୁଁ ସ୍କୁଲ ଲାଇଫ୍ରେ ଯେମିତି ଥିଲି ବହୁତ ଜଣ ମତଲବ ଲଭ୍ ଫଭ୍ ଚକ୍କରରେ ଆସିଲେ ମଧ୍ୟ ମୁଁ ଯେମିତି ସବୁ ଜିନିଷକୁ ଇଗ୍ନୋର କରିକରି ଓନ୍ଲି ପଢ଼ା ଆଣ୍ଡ ମୋର ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲା ସେଇସବୁରେ ଫୋକସ୍ କରୁଥିଲି ମୋତେ କ୍ୟାରେକ୍ଟର ବି ଗୋଟେ ସେମିତି ହିଁ ମିଳିଛି ଦିବ୍ୟାଙ୍କୁ ସମସ୍ତେ ସିନ୍ଦୁରର ଅଧିକାରରେ ଜାଣିଥିଲେ ଆଜ୍ଞା ସିନ୍ଦୁରର ଅଧିକାରର ମୁକ୍ତିରୁ ଆଜି ସ୍କୁଲ ଡାଇରୀ କେମିତି ଲାଗୁଛି ଯେ ସିରିଏଲ ଦୁନିଆରୁ ଗୋଟେ ମୁଭି କି ଆପଣ ଆସିଲେ ବହୁତ ଖୁସି ଲାଗୁଛି ଗୋଟେ ଛୋଟ ଟାଉନରୁ ଆସିକି ଏତିକି ଷ୍ଟ୍ରଗଲ କରିକି ଏତେ କମ୍ ଏଜ୍ରୁ ଏସବୁ ଜିନିଷ ଆଚିଭ୍ କରିବା ଏତେ ଇଜି ନୁହଁ ହୁଏତ ମୁଁ ସେତିକି ଷ୍ଟ୍ରଗଲ କରିଛି ସେତିକି କଷ୍ଟ କରିଛି ଆଣ୍ଡ ଭଗବାନ ସେତିକି କଷ୍ଟ ଦେଖିଛନ୍ତି ସୋ ଦ୍ୟାଟ୍ ମୋତେ ଆଜି ଏତିକି ଜିନିଷ ମିଳିପାରୁଛି ସ୍କୁଲ ଡାଇରୀ ହେଉଛି ଗୋଟେ ଏମିତି ଷ୍ଟୋରି ଆମେ ସମସ୍ତେ ଜାଣିଛୁ ଆମ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଡେଜ୍ ୟା ଫେର୍ ସବୁଠୁ ମେମୋରିବଲ୍ ସବୁଠୁ ଏନ୍ଜୟେବଲ୍ ମୁମେଣ୍ଟସ୍ ହେଉଛି ଆମ ସ୍କୁଲ ଡେଜ୍ ତ ସ୍କୁଲ ଡାଇରୀ ହେଉଛି ଗୋଟେ ଏମିତି ଷ୍ଟୋରି ଯେଉଁଠି ଆପଣ ଆପଣଙ୍କ ସ୍କୁଲ ଡେଜ୍ ସବୁ ଜିନିଷକୁ ରିଭାଇଜ୍ ହେଇଯିବ ପୁଣି ମନେ ପଡ଼ିଯିବ ଆରେ ହଁ ଆମେ ବି ଏମିତି କରିଥିଲୁ ମାନେ ଯେତେବେଳେ ଲୋକ ବସିକି ଦେଖିବେ ନା ଟିନେଜର୍ସ ମାନେ ସେମାନେ ହଁ ଆମେ ବି ସ୍କୁଲରେ ଏଇ ଜିନିଷଟା କରିଥିଲୁ ହଁ ଏଇଟା ଗୋଟେ ଟିନେଜ୍ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇକି ହେଇଛି ମ୍ୟାକ୍ସିମମ୍ ସମସ୍ତେ ଏବେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ବେସ୍ କରିକି ମୁଭି ଆଣୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଲାଗୁଛି ଆପଣଙ୍କ ମୁଭିଟି ହିଟ୍ ହବ କାହିଁକି ନା ଏଇଟା ଖାଲି ଲଭ୍ ଷ୍ଟୋରି ଉପରେ ନାହିଁ ନା ଏଠି ବହୁତ ଜିନିଷ ଅଛି କି ପିଲାଟା ଆକ୍ଚୁଆଲି ଦିସ୍ ଇଜ୍ ଲଭ୍ଟା ଗୋଟେ ମାନେ ହଁ ଠିକ୍ ଅଛି ହେଇଯାଏ ଟିନେଜ୍ରେ ମିଷ୍ଟେକ୍ କିନ୍ତୁ ଏଇ ଏଜ୍ରେ ପାଠକୁ ଅଧିକ ଫୋକସ୍ କରିବା ଦରକାର ସେଇଟା ଏଇ ମୁଭି ଆପଣମାନଙ୍କୁ ସେଇ ମେମୋରିଟା ଦେଇପାରିବ ଛୁଆବେଳେ ଆହୁରି ଅଧିକ ଥିଲି ମୁହୂର୍ତ୍ତକୁ କିଏ ମେକଅପ୍ କରିକି ଆସେ ମୁଁ ତ ଆସିନି ଦିବ୍ୟାଙ୍କୁ ଆଗରୁ ସିରିଏଲରେ ସମସ୍ତେ ଦର୍ଶକ ମାନେ ଓଡ଼ିଶା ଆସି ଆକ୍ସେପ୍ଟ କରିଛନ୍ତି ମୁଭି ସେତେବେଳେ ଆସିବ ଆପଣ ଲାଗୁଛି ଆପଣଙ୍କର ସେ ସିରିଏଲ ପ୍ରେମଟା କାମରେ ଆସିବ ସେ ଲୋକ ବେଶୀ ଦେଖିବେ ବିଲକୁଲ ବିଲକୁଲ ଏଜ୍ ମୁକ୍ତି କ୍ୟାରେକ୍ଟର ଲୋକ ଆଜି ବି ମତେ ମନେ ରଖିଛନ୍ତି ଆଜି ବି ସେତିକି ଭଲ ପାଇବା ଦଉଛନ୍ତି ଆଜି ବି ଲୋକ କହୁଛନ୍ତି ଦିଦି ପୁଣି କିଛି କର ପୁଣି କିଛି କର ମ୍ୟୁଜିକ୍ ଭିଡିଓ ତୁମର କଣ୍ଟିନ୍ୟୁ ଚାଲିଛି ହିଁ ମୁଁ ଆଶା କରୁଛି କି ମୋ ଦର୍ଶକ ମାନେ ନିଶ୍ଚୟ ଆସିବେ ଦିବ୍ୟାଙ୍କୁ କ'ଣ ପାଇଁ ନେଲେ ମୁଭିରେ ଦିବ୍ୟା ଛୋଟ ପିଲାଙ୍କର କ୍ୟୁଟ୍ ଫେସ୍ ଅଛି ବୋଲି ନେଲେ ନା ନାଇଁ ବହୁତ ସ୍କ୍ରିନରେ ଆଡଜଷ୍ଟ କରିବା ପାଇଁ ଗୋଟେ ସ୍କ୍ରିନ୍ ଏଜ୍ ବି କଲେଜକୁ ଯେତେବେଳେ ଯିବ ସେତେବେଳେ ହେଇପାରିବ ତ ମୋର ଫେସ୍ଟା ମୋର ହେଉଛି କ୍ୟାମେରା ଫେସ୍ ତ ବୋଥ୍ ସାଇଡ଼୍ରେ ମୋର ଆଡଜଷ୍ଟ ହେଇପାରିବ ସୋ ଦ୍ୟାଟ୍ ଥ୍ୟାଙ୍କ ୟୁ